ନମସ୍କାର ବନ୍ଧୁଗଣ, ଲାଲ କିତାବ ଜ୍ଞାନରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଆଷ୍ଟ୍ରୋଲୋଜର ଚିନ୍ମୟ ମିଶ୍ର। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ଉତ୍ସାହ ବଢ଼ିବ ଏବଂ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି। ଆଜିର ବିଷୟବସ୍ତୁ ରଖିଛି ରୋଗ ଏବଂ ଋଣ, ଯେଉଁଟାକି ବର୍ତ୍ତମାନ ପ୍ରାୟ ସମସ୍ତେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେହି ମଧ୍ୟ ମନା କରିବେନି କି ମୋର ଋଣ କି ରୋଗ ନାହିଁ। ତ ତାର କାରଣ କ'ଣ, କ'ଣ ଗ୍ରହ ନକ୍ଷତ୍ର ସ୍ଥିତି ଆପଣଙ୍କ କୁଣ୍ଡଳୀରେ ରହିଛି, ଯାହାଫଳରେ ଆପଣମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ତାର ଆମେ କ'ଣ ଉପାୟ କରିବା, ପ୍ରତିକାର କରିବା, ଯାହାଦ୍ୱାରା କି ଆମେ ରୋଗ ଏବଂ ଋଣ ମୁକ୍ତ ହୋଇପାରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ, ଆମର କୁଣ୍ଡଳୀରେ 12ଟି ଭାବ ରହିଛି। ତନ୍ମଧ୍ୟରୁ ଷଷ୍ଠ ସ୍ଥାନ ହେଉଛି ରୋଗ, ଋଣ ଏବଂ ଶତ୍ରୁ। ଯଦି କୌଣସି କାରଣରୁ ଆପଣଙ୍କ ଜାତକରେ ଷଷ୍ଠ ସ୍ଥାନଟି ଖରାପ ହେଉଛି କିମ୍ବା କୌଣସି ଅଶୁଭ ଗ୍ରହ ଏଠାରେ ବସିଛନ୍ତି, ତ ତା'ର ଦଶା ଏବଂ ମହାଦଶା ଯେତେବେଳେ ଆମର ଆସିବ, ସେହି ସମୟରେ ନିହାତି ଭାବରେ ଆପଣମାନେ ରୋଗ ଏବଂ ଋଣର ଶିକାର ହେବେ। ତ ସେହି ସମୟରେ ଆପଣମାନଙ୍କୁ ସେହି ଗ୍ରହର ଉପାୟ କରିବାର ଅଛି। ତ ସେଥି ନିମନ୍ତେ ଆପଣମାନଙ୍କୁ ନିଜର କୁଣ୍ଡଳୀଟାକୁ ବିଶ୍ଳେଷଣ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ କୌଣସି କ'ଣ କାରଣ ଅଛି, କ'ଣ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଅଛି, କ'ଣ ଗ୍ରହ ଯୋଗ ହେଉଛି, ଯାହାଦ୍ୱାରା କି ଆପଣମାନେ ରୋଗ ଏବଂ ଋଣର ଶିକାର ହେଇଥାନ୍ତି। କିଛି ଲୋକ ପ୍ରାୟ ଜୀବନ ସାରା ଦେଖିବେ, ଜୀବନ ସାରା ଋଣ ଶୁଝିପାର ଋଣମୁକ୍ତ ହୋଇପାରନ୍ତି ନାହିଁ ଏବଂ କିଛି ଲୋକଙ୍କର ପ୍ରାୟ ଜୀବନ ସାରା ଛୋଟ ବଡ଼ ରୋଗ ଏମିତି ଲାଗି ରହୁଛି, ଯାହାର ସବୁବେଳେ ସେମାନେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତାର କାରଣ ସେମାନେ ଜାଣିପାରନ୍ତି ନାହିଁ, କେବଳ ମେଡ଼ିସିନ ହିଁ ଖାଆନ୍ତି। କିନ୍ତୁ ତାର ଜ୍ୟୋତିଷୀୟ କାରଣ ମଧ୍ୟ ରହିଛି, ଯାହା ଆମେ ରୋଗ ଋଣର କାରଣ କୌଣସି କ'ଣ ତାର ଗ୍ରହ ତାର ପାଇଁ ଅଛନ୍ତି ରେସ୍ପନ୍ସିବୁଲ୍, ସେଇଟା ନିହାତି ପକ୍ଷେ ଜାଣିବା ଆବଶ୍ୟକ ଅଟେ। ତ ପ୍ରଥମେ ଆମେ ଋଣ ସମ୍ବନ୍ଧରେ ଆଲୋଚନା କରିବା। ଋଣ ଏମିତି ଗୋଟେ ଜିନିଷ, ଯେଉଁଟାକି କେହି ଖୁସିରେ କରିନଥାନ୍ତି। କିଛି ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତାଙ୍କର ଯଦି କିଛି ଆର୍ଥିକ ପ୍ରୋବ୍ଲେମ୍ ଥାଏ, ତ ସେମାନେ ଋଣ କରିଥାନ୍ତି। ଯଦି ଆୟର ସ୍ରୋତ ଯଦି ଠିକ୍ ଭାବରେ ନାହିଁ, ତ ସେମାନେ କରିଥିବା ଋଣ ମଧ୍ୟ ଠିକ୍ ଭାବରେ ପରିଶୋଧ କରିପାରନ୍ତି ନାହିଁ। ତ ଋଣ ଶୁଝିବା ପାଇଁ ପୁଣି ଋଣ କରନ୍ତି, ପୁଣି ଋଣ କରନ୍ତି। ଏଭଳି ଭାବରେ ସେମାନେ ଜାଲରେ ଛନ୍ଦି, ବୁଢ଼ିଆଣୀ ଜାଲ ଯେମିତି ଛନ୍ଦି ହେଲା ପରେ, ଋଣ ଜାଲରେ ମଧ୍ୟ ଛନ୍ଦି ହେଇଥାନ୍ତି। ବହୁତ ମାନସିକ ଯାତନା ସହିଥାନ୍ତି। ଶାନ୍ତିରେ ଖାଇପାରନ୍ତି ନାହିଁ କି ଶୋଇପାରନ୍ତି ନାହିଁ। ନା ଘରେ ଖୁସିରେ ରହିପାରନ୍ତି, ନା ବାହାରେ ସେମାନଙ୍କୁ ଲୋକମାନେ ଖୁସିରେ ରହିବାକୁ ଦିଅନ୍ତି। ଯାହାଠୁ ଆପଣମାନେ ଋଣ କରିଥିବେ, ସେ ତ ନିହାତି ପକ୍ଷେ ଆପଣମାନଙ୍କୁ ମାଗିବ। ତ ଆପଣମାନେ ଯଦି ଠିକ୍ରେ ନ ଶୁଝି ପାରିଲେ, ଆପଣଙ୍କର ମାନ ସମ୍ମାନ ହାନି ହେବ, କୋର୍ଟ କେସ୍ର ମଧ୍ୟ ସମ୍ମୁଖୀନ ଆପଣମାନେ ହେବେ। ଆଉ କିଛି ଲୋକ ଦେଖିଥିବେ, ସେମାନେ ସଉକରେ ଋଣ କରନ୍ତି। ଆଜିକାଲି ବ୍ୟାଙ୍କ ବି ଲୋନ୍ ଦେଉଛି, ଏଜୁକେସନ୍ ଲୋନ୍ ହେଉ, ହୋମ୍ ଲୋନ୍ ହେଉ, କାର୍ ଲୋନ୍ ହେଉ, ତ ଲୋକ ସେଥିରେ ମଧ୍ୟ ଋଣ କରିଥାନ୍ତି। ଏବଂ କିଛି ଲୋକ ନିଜ ଲୋଭର ବଶବର୍ତ୍ତୀ ହୋଇ ଜୁଆ ହେଉ, ଲଟେରୀ ହେଉ କିମ୍ବା ସେୟାର ମାର୍କେଟ ହେଉ, ଯେଉଁଥିରେ କି ଋଣ କରିକି ମଧ୍ୟ ପୁଞ୍ଜି ଲଗାଇଥାନ୍ତି। ସେଥିରେ ମଧ୍ୟ ସେମାନେ ଯଦି ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଆର୍ଥିକ କ୍ଷତି ସହିଥାନ୍ତି, ମାନସିକ ଦୁଶ୍ଚିନ୍ତା ଦେଇ ମଧ୍ୟ ଗତି କରିଥାନ୍ତି। ତ ଏହିସବୁ ଯେଉଁ ଋଣର ସମସ୍ୟା ଆମେ ଭୋଗ କରୁଛେ, ତାର କ'ଣ ପ୍ରତିକାର କରିବା, ଯାହାଦ୍ୱାରା କି ଆମେ ଋଣମୁକ୍ତ ହେବା? ତ ଲାଲ କିତାବର ବହୁତ ସରଳ ଉପାୟ ରହିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଛୋଟ ଲାଗିପାରେ, କିନ୍ତୁ ସେଇଟା ବହୁତ କାରିଗରୀ, ଯେଉଁଟା ବହୁତ କାମ କରିବ ଆପଣମାନଙ୍କ ଜୀବନରେ ଋଣମୁକ୍ତ ହେବାରେ। ସେଗୁଡ଼ିକ ମୁଁ ଆଜି ଆପଣମାନଙ୍କୁ କହୁଛି। ପ୍ରଥମେ ଋଣର କାରକ ଅଛନ୍ତି ମଙ୍ଗଳ ଗ୍ରହ। ତ ପ୍ରଥମତଃ ଆପଣମାନେ ମଙ୍ଗଳବାର କେବେ ଋଣ କରିବେ ନାହିଁ। ଯଦି ଋଣ କରିଛନ୍ତି କାହାଠୁ, ତ ନିହାତି ପକ୍ଷେ ମଙ୍ଗଳବାର ଶୁଝିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣଙ୍କର ଆୟର ସ୍ରୋତ ଖୋଲିବ ଏବଂ ଆପଣମାନେ ଶୀଘ୍ର ଋଣମୁକ୍ତ ହୋଇପାରିବେ। ଦ୍ୱିତୀୟତଃ, ଆପଣମାନେ ଜାଣିଥିବେ, ଅଶ୍ୱତ୍ଥ ବୃକ୍ଷ ଜାଣିଥିବେ। ଅଶ୍ୱତ୍ଥ ବୃକ୍ଷରେ ଶନିବାର ଭଗବାନ ବିଷ୍ଣୁ ବାସ କରନ୍ତି, ଯେଉଁଟାକି ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତ ସେଦିନ ମାତା ଲକ୍ଷ୍ମୀ ତାଙ୍କୁ ଭେଟିବା ପାଇଁ ଆସନ୍ତି। ତେଣୁ ଶନିବାର ଦିନ ଆପଣ ଯଦି ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବେ, ଗଛ ମୂଳେ ଆପଣମାନେ ଯଦି ସୋରିଷ ତେଲର ଦୀପ ଜାଳିବେ, ଏଭଳି ଭାବରେ ଆପଣମାନଙ୍କୁ 43 ଦିନ କରିବାକୁ ପଡ଼ିବ। ଲାଲ କିତାବର ଯେକୌଣସି ଉପାୟ 43 ଦିନ ଯାଏ କରାଯାଇଥାଏ। ଏଭଳି ଭାବରେ ଆପଣ ଯଦି 43 ଦିନ ପୂଜା କଲେ ଅଶ୍ୱତ୍ଥ ବୃକ୍ଷଙ୍କୁ, ତ ଆପଣମାନେ ଋଣମୁକ୍ତ ହୋଇପାରିବେ। ତୃତୀୟତଃ, ଆପଣମାନେ ହନୁମାନଙ୍କ ପୂଜା କରିପାରନ୍ତି। ମଙ୍ଗଳ ଗ୍ରହ ଶାନ୍ତି ପାଇଁ ହନୁମାନଙ୍କ ପୂଜା କରି ହନୁମାନଙ୍କୁ ବୁନ୍ଦି ଲଡ଼ୁର ମିଠା ଭୋଗ ପ୍ରସାଦ ତାଙ୍କୁ ଭୋଗ ଲଗେଇ ତାକୁ ଆପଣମାନେ ବାଣ୍ଟି ପାରିବେ, ଯାହାଦ୍ୱାରା ଆପଣମାନେ ଋଣ ସମସ୍ୟାରୁ ମୁକ୍ତ ହୋଇପାରିବେ। ଆଉ ଗୋଟେ ଉପାୟ ଅଛି, ଆପଣମାନେ ଜାଣିଥିବେ ବରଗଛ, ବଟ ବୃକ୍ଷ, ସେଟା ସମସ୍ତେ ଜାଣିଥିବେ। ତା'ର ମଧ୍ୟ ବହୁତ ସିଗ୍ନିଫିକାନ୍ସ ଅଛି ପୌରାଣିକ। ବଟ ବୃକ୍ଷରେ ମଧ୍ୟ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରିଥାନ୍ତି। ତ ଆପଣମାନେ ଯଦି ଗୋଟିଏ ଗୋଟିଏ ମିଠା ଲଡ଼ୁ ନେବେ ଏବଂ 43 ଦିନ ପର୍ଯ୍ୟନ୍ତ ସେ ଉପାୟଟି କରିବେ, ନେଇକି ଗଛ ମୂଳେ ଗୋଟିଏ ଲେଖାଏଁ ଲଡ଼ୁ ନେଇକି ରଖିଦେଇକି ଆସିବେ। ଗୋଟା ରଖିଦେଇପାରନ୍ତି କିମ୍ବା ତାକୁ ଭାଙ୍ଗିକି ମଧ୍ୟ ଦେଇପାରନ୍ତି। ଏଭଳି ଭାବରେ ଯଦି କରିବେ ତ ଗଛ ମୂଳେ ବିଭିନ୍ନ ପ୍ରକାର କୀଟ ତ ରହିଛନ୍ତି, ଜନ୍ଦା ପିମ୍ପୁଡ଼ି ଆରମ୍ଭ କରି ସମସ୍ତେ ଅଛନ୍ତି। ତ ସେମାନେ ଯଦି ତାକୁ ଖାଇଦେବେ, ତ ଆପଣମାନେ ଏଭଳି ଭାବରେ 43 ଦିନ ପର୍ଯ୍ୟନ୍ତ କରିପାରିବେ। ମିଠା ଲଡ଼ୁ ଗୋଟିଏ ଲେଖା ନେଇ ବରଗଛ ମୂଳରେ ରଖିଦେଇକି ଆସିବେ। ତେଣୁ ଆପଣମାନଙ୍କୁ ଏଇଟା ବହୁତ ସରଳ ଉପାୟ ଲାଗିପାରେ, କିନ୍ତୁ ଏଇଟା ବହୁତ କାରିଗରୀ ଉପାୟ ଆପଣମାନେ ଋଣମୁକ୍ତ ହେବାରେ। ଏଇଟା କରିକି ଦେଖନ୍ତୁ, ନିହାତି ପକ୍ଷେ ଆପଣମାନେ ତା'ର ଋଣମୁକ୍ତ ହେବ, ଆପଣ ନୂଆ ଆୟର ସ୍ରୋତ ଖୋଲିବ। ଦ୍ୱିତୀୟତଃ ରୋଗ ସମସ୍ୟାରେ ମଧ୍ୟ ଆମେ ସମସ୍ତେ ଗ୍ରସିତ ଅଛେ। ତ ରୋଗର ନିରାକରଣ ପାଇଁ ଆମକୁ ଆମର ରୋଗ ପ୍ରତିରୋଧକ ଶକ୍ତିଟାକୁ ପ୍ରଥମେ ବଢ଼େଇବା ଦରକାର। ତ ଯଦି ଆପଣମାନଙ୍କ ଜାତକରେ ସୂର୍ଯ୍ୟ ଗ୍ରହ ୱିକ୍ ଅଛନ୍ତି, ତ ଆପଣମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ହୋଇଥାଏ। ତେଣୁ ଆମକୁ ରୋଗରୁ ମୁକ୍ତ ହେବା ପାଇଁ ସୂର୍ଯ୍ୟଙ୍କୁ ପୂଜା କରିବା ଦରକାର, ସୂର୍ଯ୍ୟଙ୍କୁ ଷ୍ଟ୍ରଙ୍ଗ କରିବା ଦରକାର। ଏଥି ନିମନ୍ତେ ଆମେ କ'ଣ କରିପାରିବା? ସୂର୍ଯ୍ୟଙ୍କୁ ଆପଣ ପ୍ରତ୍ୟହ ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରିପାରିବେ। ଦ୍ୱିତୀୟତଃ, କୌଣସି ଶୁଭ କାର୍ଯ୍ୟରେ ବାହାରିବା ସମୟରେ କିଛି ମିଠା ଖାଇ ଏବଂ ପାଣି ପିଇ ଘରୁ ଯିବେ, ଯାହାଦ୍ୱାରା କି ଆମର ସୂର୍ଯ୍ୟ ଗ୍ରହ ମଜବୁତ ହୋଇଥାନ୍ତି। ତୃତୀୟତଃ, ବରଗଛ କହିଲି, ବାନିଆନ୍ ଟ୍ରି, ସେଥିରେ ଆପଣମାନେ କ'ଣ କରିବେ? ଗୋଟେ ପ୍ରତିକାର ଆପଣମାନଙ୍କୁ କହିବି। କିଛି ନେବେ କ୍ଷୀର, ସେଥିରେ କିଛି ଜଳ ମିଶାଇବେ ଏବଂ କିଛି ଚିନି ମିଶାଇବେ ଏବଂ ସେଟାକୁ ନେଇକି ବରଗଛ ମୂଳରେ ଦେବେ। ଦେଲା ପରେ ଯେଉଁ ମାଟି ଓଦା ହେଇଯିବ, ସେ ଓଦା ମାଟିକୁ ଆପଣମାନେ ନିଜର ନାଭି, ଜିହ୍ୱା ଏବଂ ମଥା ସେଥିରେ ତିଳକ କରିପାରିବେ। ଏଇ ଉପାୟଟି ଆମେ 23 ଦିନ କରିକି ଦେଖିବେ। ଦେଖିବେ ଆପଣଙ୍କର ସୂର୍ଯ୍ୟଗ୍ରହ ନିହାତି ପକ୍ଷେ ଷ୍ଟ୍ରଙ୍ଗ ହେବ। କୌଣସି ରୋଗ ଯଦି ବହୁତ ଦିନରୁ ଚାଲିଛି, ପେଟ ସମସ୍ୟା ଅଛି, ଆଖି ସମସ୍ୟା ଅଛି, ଚୁଟି ଧଳା ହେଇଯାଉଛି, ଏଭଳି ଭାବରେ ଯଦି କିଛି ସମସ୍ୟା ରହିଛି, ତ ଏଭଳି ଏଇ ଉପାୟ ଯଦି କରିବେ ଲଗାତାର 43 ଦିନ, ଦେଖିବେ ନିହାତି ପକ୍ଷେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ସୂର୍ଯ୍ୟଗ୍ରହ ଷ୍ଟ୍ରଙ୍ଗ ହେବେ, ତ ଚାଲିଥିବା ରୋଗରୁ ଆପଣମାନେ ମୁକ୍ତ ହୋଇପାରିବେ। ଆଉ ଗୋଟେ କଥା ମନେ ରଖିବେ, ଲାଲ କିତାବର ଉପାୟ ଗୁଡ଼ିକ ଚତୁର୍ଥୀ, ନବମୀ ଏବଂ ଚତୁର୍ଦ୍ଦଶୀ ଏହି ତିଥିରେ କରାଯାଏ ନାହିଁ। ଏହି ତିନୋଟି ତିଥିକୁ ଛାଡ଼ି ଆପଣମାନେ ଯେକୌଣସି ତିଥିରେ ଉପାୟ ଆରମ୍ଭ କରିପାରିବେ ଏବଂ ଲଗାତାର 43 ଦିନ ପର୍ଯ୍ୟନ୍ତ ଉପାୟ କରିବେ। ଯଦି ଆପଣମାନେ ନିଜର ଜାତକ ଦେଖାଇବାକୁ ଚାହାନ୍ତି, କୁଣ୍ଡଳୀ ବିଶ୍ଳେଷଣ କରିବାକୁ ଚାହାନ୍ତି, ତ ଆପଣମାନେ ମୋତେ ଯୋଗାଯୋଗ କରିଦେଇପାରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8763282253। ଚ୍ୟାନେଲଟିକୁ ଦୟାପୂର୍ବକ ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ନୂଆ ନୂଆ ଏଭଳି ଭାବରେ ଭିଡ଼ିଓ ଆଣିବି। ଆପଣମାନଙ୍କର କିଭଳି ଭାବରେ ଚାଲିଥିବା ସମସ୍ୟାର ସମାଧାନ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିବି। ଧନ୍ୟବାଦ, ନମସ୍କାର।